କପୁଲ୍ସ ଲାଇଫ୍ରେ ଝଗଡ଼ା ଲାଗିବାର କାରଣ ହେଉଛି ମିସ୍ଅଣ୍ଡରଷ୍ଟାଣ୍ଡିଂ। ପରସ୍ପର ମଧ୍ୟରେ ସମ୍ପର୍କ ଭଲ ରହେ ନାହିଁ। ବେଳେବେଳେ କ'ଣ ହୁଏ ନା, ସ୍ୱାମୀଟିଏ ଯାଇଥାଏ କାମ କରିବା ପାଇଁ ଅଫିସକୁ, ଦୁନିଆ ୱାର୍କଲୋଡ଼ ତା ଉପରେ ଥାଏ। ସ୍ତ୍ରୀଟିଏ ଘରେ ଥାଏ। ଯେତେବେଳେ ସ୍ୱାମୀଟି ଘରକୁ ଫେରେ, ସେତେବେଳେ ତା ସାଙ୍ଗରେ ସେ ଅଧଚା ଯୁକ୍ତି କରେ। ଅଧଚା ଯୁକ୍ତି କଲାବେଳକୁ କଥା ବଢ଼େ। ଦୁଇ ଜଣଙ୍କ ଭିତରେ ସମ୍ପର୍କରେ କ'ଣ ହୁଏ? ଗୋଟେ ଫାଟ ସୃଷ୍ଟି ହୁଏ। ଆଉ ବେଳେବେଳେ କ'ଣ ହୁଏ ନା, ସ୍ୱାମୀ ସ୍ତ୍ରୀ ଦିହେଁ ଯାକ କାମ କରନ୍ତି, ଦିହେଁ ଯାକ ଟେନସନ୍ ନେଇକି ଘରକୁ ଫେରିଥାନ୍ତି। ସ୍ୱାମୀ କହିବ, ମୁଁ ଯାହା କହୁଛି ତାହା ଠିକ୍। ସ୍ତ୍ରୀ କହିବ, ନା, ମୁଁ ଯାହା କହୁଛି ତାହା ଠିକ୍। ଯଦି ସ୍ତ୍ରୀ ଚାରିପଦ କଥା କହିବ, ସ୍ୱାମୀ ଆଠ ପଦ କଥା କହିବ। ଯଦି ସ୍ତ୍ରୀ 16 ପଦ କଥା କହିବ, ସ୍ୱାମୀ 32 ପଦ କଥା କହିବ। ଏମିତି କେହି କାହା ଉପରେ କ'ଣ ମାନେ ସମସ୍ତେ ଦୁଇ ଜଣ ଯାକ ଭାବନ୍ତି, ଆମେ ଦୁଇ ଜଣ ଯାକ ଠିକ୍ ଅଛୁ। କିନ୍ତୁ କେହି କୁହନ୍ତିନି ସେଇ ଟାଇମ୍ରେ କି ନା, ତମେ ଠିକ୍, ମୁଁ ଭୁଲ। ଆଉ ଏଇଟା ବି ଗୋଟେ ବେଳେବେଳେ ହୁଏ କ'ଣ ନା, ସବୁବେଳେ ମଣିଷ କ'ଣ ହୁଏ, କୁହେ କି ମୁଁ ଯାହା କହୁଛି ତାହା ଠିକ୍, ମୁଁ ଯାହା କହୁଛି, ମୁଁ ଯାହା କରୁଛି, ତାହା ହେଉଛି ସବୁ କିଛି ଠିକ୍, ତମେ ଯାହା କହୁଛ ତାହା ସବୁବେଳେ ଭୁଲ। କିନ୍ତୁ ଏଇଟା ଚିନ୍ତାଧାରଣାଟା ହେଉଛି ଭୁଲ ଚିନ୍ତାଧାରା। ସବୁବେଳେ ଯେତେବେଳେ ଆମ ହାତର ପାଞ୍ଚଟି ଆଙ୍ଗୁଳି ସମାନ ନାହିଁ, କେମିତି ଆମେ ସବୁବେଳେ ଭଲ ହେଇପାରିବା? ଆମେ ସାମ୍ନା ଲୋକକୁ ବି ବୁଝିବା ଦରକାର। ସେ ଯାହା କହୁଛି ହୁଏତ ଠିକ୍ ଥାଇପାରେ, ବା ସାମ୍ନା ଲୋକ ବି ଯାହା ବି କହୁଛି, ହୁଏତ ସେ ଭାବିବା ଦରକାର କି ମୋ ଆଗ ଲୋକ ଯାହା ମୋତେ ସଜେସନ୍ ଦେଉଛି ତାହା ଠିକ୍ ଥାଇପାରେ। ଯଦି ସେମିତି ଆମେ କରିବା ନା ବନ୍ଧୁ, ସମ୍ପର୍କ ବହୁତ ଭଲ ରହିବ। ସମ୍ପର୍କ ଭାଙ୍ଗନ୍ତୁ ନାହିଁ, ସମ୍ପର୍କକୁ ଭଲ ରଖନ୍ତୁ। ଏଇଟା ମୋର ଅନୁରୋଧ।